ସେଦିନ ମିଛୁଆ ରାଧୁରା ଗପ ଶୁଣିଛ ବାପା। ମିଛୁଆ ରାଧୁରା ବାଉଳି ଗାଈ ଲୋକମାନଙ୍କୁ ଚିତ୍କାର କରି ଡାକେ, ମତେ ଭାଗ ଗାଈଗଲା ଦୌଡ଼ି ଆସ, ମତେ ଭାଗ ଗାଈଗଲା ଦୌଡ଼ି ଆସ। ଲୋକମାନେ ସବୁ ଦୌଡ଼ି ଆସି ଦେଖିଲା ବେଳକୁ ରାଧୁଆଟା ଗଛ ଡାଳରେ ବସି ଲୋକମାନଙ୍କୁ ଦେଖି ହସରେ ଉପହାସ କରେ। ହେଲେ ସେଦିନ ସତ ସତିକା ରାଘଟା ବାଘ ବୁଡ଼ରେ ପଡ଼ିଗଲା ବାପା। ସେ ଯେତେ କାକୁତି ମିନତି ହେଇ ଡାକିଲେ ବି କେହି ଶୁଣିଲେ। ଶେଷରେ ରାଧୁଆଟାକୁ ବାଘ ଖାଇଗଲା ବାପା। ଆଜି ଠିକ ମୁଁ ସେମିତି ବାଘ ବୁଡ଼ରେ ପଡ଼ିଯାଇ